ଯଦି ଆପଣମାନେ ବି ମୋ ପରିକା ବାହାରେ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କରେ ପଇସା ଖର୍ଚ୍ଚ କରୁଛନ୍ତି, ତାହେଲେ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଏଇଟା ପିଇଲା ପରେ ମୋ ରିଆକ୍ସନ୍ଟା ଏମିତି ହେବ ବୋଲି ଏଇଟା ତ ମୁଁ କେବେ ବି ଭାବିନଥିଲି। ଏଇଟା ବନେଇବା ବହୁତ ସହଜ। ନା ଏଥିରେ ପଇସା ଲାଗେ, ନା ପରିଶ୍ରମ ମଧ୍ୟ ଲାଗେ। ମୁଁ ଏଠି ଅଳ୍ପ କିଛି ଅଙ୍ଗୁର କୋଳିକି ମିକ୍ସରରେ ପକାଇ ସାରିଲା ପରେ 2 ଚାମଚ ଚିନି, ଅଳ୍ପ କିଛି ପୋଦିନା ପତ୍ର ଆଉ 1 ଚାମଚ ଲେମ୍ବୁର ରସ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ପ୍ଲେଟ୍ରେ 1 ଚାମଚ ଲୁଣ ଆଉ 1 ଚାମଚ ଲଙ୍କାଗୁଣ୍ଡ ପକାଇକି ଗ୍ଲାସ୍ରେ ଏଇଭଳି ଭାବରେ ଲେମ୍ବୁର ରସ ଲଗାଇ ସାରିଲା ପରେ ଲୁଣ ଆଉ ଲଙ୍କାଗୁଣ୍ଡର ମିଶ୍ରଣ ଗ୍ଲାସ୍ରେ ଲଗାଇଦେବା। ଆଉ ରେଡ଼ି ହେଇଥିବା ଆମ ରସରେ ଥଣ୍ଡା ଥଣ୍ଡା ଆଇସ୍ ପକାଇକି ଅଳ୍ପ କିଛି ପୋଦିନା ପତ୍ର ଆଉ ଷ୍ଟ୍ର ଲଗାଇ ସାରିଲା ପରେ ରେଡ଼ି ହେଇଯିବ ମୋର ଫେଭରାଇଟ୍ ଗ୍ରେପ୍ସ କୋଲ୍ଡ ଡ୍ରିଙ୍କ। ଜଲ୍ଦି ଜଲ୍ଦି ବନାନ୍ତୁ ଆଉ ଘରେ ବେଶୀ ଖରାଦିନର ମଜା ନିଅନ୍ତୁ। Please subscribe and follow me.